80 ଦିନ ହେଲା ବଡ଼ବିଲ୍ ଟଣ୍ଟ ସ୍ଥିତ ମେସ୍କୋ ଖଣି ଶ୍ରମିକଙ୍କ ଧାରଣା ଜାରି ରହିଛି। 14 ମାସର ବକେୟା ଦରମା ଓ 2 ବର୍ଷର ବୋନସ ଦାବି କରି ଧାରଣାରେ ବସି ରହିଛନ୍ତି ଶ୍ରମିକ। ଏଥିସହ ଅନ୍ୟତ୍ର ବଦଳିକୁ ପ୍ରତିବାଦ କରିଛନ୍ତି ଆନ୍ଦୋଳନରତ ଶ୍ରମିକ। AITUC ଅନୁବନ୍ଧିତ ମେସ୍କୋ ୱାର୍କର୍ସ ୟୁନିୟନ ପକ୍ଷରୁ ସେରେଣ୍ଡା କାଶିଆ ସ୍ଥିତ ମେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଏହି ଧାରଣା ପ୍ରଦର୍ଶନ ଜାରି ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ଖଣିରେ ଅନିୟମିତତା କାରଣରୁ ମେସ୍କୋ ଖଣିକୁ ପାଖାପାଖି 1,000 କୋଟି ଟଙ୍କା ଜରିମାନା ହୋଇଥିଲା। ତେବେ ଜରିମାନା ପୈଠ ନ କରିବାରୁ ଏହି ଖଣି ବନ୍ଦ ରହିଥିବା ବେଳେ ଏଠାରେ କାର୍ଯ୍ୟ କରୁଥିବା 160 ଜଣ ଶ୍ରମିକ ଏବେ ଆଶା ଓ ଆଶଙ୍କାରେ ପଡ଼ି ରହିଛନ୍ତି। ଦରମା ନ ମିଳିବା ଫଳରେ ଶ୍ରମିକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ପରିବାର ପ୍ରତିପୋଷଣରେ ବହୁ ଅସୁବିଧା ହେଉଛି। ଏହାର ସମାଧାନ ନିମନ୍ତେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହେଉଛି। 80 ଦିନ ହେବ ଧାରଣାରେ ବସିଛୁ। ଆମର 2 ବର୍ଷର ବକେୟା ବୋନସ ଏବଂ ଆମର ଯେଉଁ ପେଣ୍ଡିଂ ସାଲାରୀ ଅଛି 2018 ଅକ୍ଟୋବରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦରମା ମିଳିନି ଏବଂ ବେଆଇନ ଭାବେ ବଦଳି କରାଯାଇଛି। ଲେବର ଡିପାର୍ଟମେଣ୍ଟ LEO RLC ସେମାନଙ୍କର ମଧୁର ଚନ୍ଦ୍ରିକା କମ୍ପାନୀ ସହିତ ରହିଥିବାରୁ ସେମାନେ ଆମର ଅନଲାଇନ୍ରେ କି ଅଫ୍ଲାଇନ୍ରେ କମ୍ପ୍ଲେନ୍ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି ଏବଂ କୌଣସି ପ୍ରଶାସନ ମଧ୍ୟ ଏଇଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। କେନ୍ଦୁଝରରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମ୍ ଟିଭି।